ଆଜ୍ଞା ଛାଡ଼ିବା କଥା ସେ ଛାଡ଼ୁନ ଏ ଯେଉଁ ମାନେ କାର୍ଡ଼ ଫାର୍ଡ଼ ଗୁଡ଼ାକ ହ୍ୱାଟ୍ସଅପ୍ ପେଟ୍ରୋଲ ଛାଡ଼ିବା କଥା ସବୁ ବନ୍ଧଟା ଯାଉଛି ପଛରେ ଯାଉଛି ସବୁବେଳେ ସେ ଯେଉଁ ସଂଗ୍ରାମପୁରଟା ପ୍ରାୟ ଛାଡ଼ୁଛି କରୁନ କେମିତି କାହିଁକି ଆମେ ତ ପାଉନୁ ତାଙ୍କର ପାଉଛୁ ମୁଁ ସେଇଟାରେ କାହିଁକି ପାଉନୁ ତ ଆମେ ପାଉନୁ ମୁଁ ବି ପୋଷ୍ଟ କରୁଛି ବହୁତ। କ'ଣ ନାଁ କହିଲ ଅମରେଶ ମହାନ୍ତି। ଅମେଶ ମହାନ୍ତି ଅମରେଶ ମହାନ୍ତି ମୋ ନମ୍ବରଟା ରଖି ଛାଡ଼ିବୁ ଆଜ୍ଞା। ଆମେ ଗାଁରେ ଜାଣିପାରୁନୁ ନା କ'ଣ କେଉଁଠି ସେ ସଂଗ୍ରାମପୁରଟା ବଢ଼ିଆ ଛାଡ଼ୁଛି ତା ଘର କେଉଁଠି ବାଲିଗୁଡ଼ା ସାଇକେଲଟି ଆଗକୁ ଦେଇଦିଅ ସେ ଗାଡ଼ି ଏଇ ରଖିବେ ସାଇକେଲଟି ଆଗକୁ ଦେଇଦେବେ ଗାଡ଼ି ଏଇଠି ନାଚିବ ହେଲା ସାଇକେଲଟି ଆଗକୁ ଦେଇଦିଅ ସେ ପଳୁ ଦେବେ Exclusive.